ରାତି 12ଟା। ଗାଁଟା ସବୁଠି ଶାନ୍ତ, କିନ୍ତୁ ପବନରେ କିଛି ଅଜଣା ଠଣ୍ଡ, କିଛି ଅଲଗା ଭୟ। ଏହା ସାଧାରଣ ରାତି ନୁହେଁ। ଗାଁର ଶେଷରେ ଥିବା ଏକ ପୁରୁଣା ଭଙ୍ଗା ଘର। ଗାଁ ଲୋକେ କହନ୍ତି ସେଠି ରୁହେ କଚନା, ଯାହାଙ୍କ ନାମ ଶୁଣିଲେ ବଡ଼ମାନେ ମଧ୍ୟ କମ୍ପିଯାନ୍ତି। ସେ ରାତିରେ ହଠାତ୍ ପୁରୁଣା ଘରରୁ ଏକ ଶିଳ୍ପୀଲା ହାସ ଶୁଣାଗଲା। ତାପରେ କଚନା ଧୂଆଁ ଭିତରୁ ଉଠିଲା। ମୁହଁରେ ହାଲୁକା ହସ, ଆଖିରେ ଧଳା ଆଲୋକ। ଏତିକିବେଳେ ରାସ୍ତାରେ ଚାଲି ଆସୁଥିଲା ଗାଁର ଏକ ଯୁବକ। ହାତରେ ଲଣ୍ଠନ, ମନେ ଭୟ, କିନ୍ତୁ ଘରକୁ ପହଞ୍ଚିବାର ଦୃଢ଼ ଇଚ୍ଛା। କିନ୍ତୁ ହଠାତ୍ ସେ ରହିଗଲା। ଗଛ ଉପରେ କିଛି ହଲୁ ହେଲା। ଲଣ୍ଠନ ଆଲୋକେ ଦେଖିଲା କଚନା ଗଛ ଟାଙ୍ଗାରେ ବସିଥିଲା। ତାଙ୍କ ଲମ୍ବା କେଶ ପବନରେ ଉଡୁଥିଲା। କଚନା ହଠାତ୍ ଏକ ଭୟଙ୍କର ହସ ହସିଲା। ଯୁବକର ହାତରୁ ଲଣ୍ଠନ ପଡ଼ିଗଲା। ସେ ଭୟରେ କପାକପି କରୁଥିଲା। ପରେ ସେ ଅଧମରା ଭୟରେ ଦୌଡ଼ିଲା। କଚନା ଧୀରେ ଧୀରେ ତାହାକୁ ଅନୁସରଣ କରୁଥିଲା। ପଛରୁ ସ୍ୱର, ଥରେ ରୁହ। ସେ ପୁରୁଣା ପୋଖରୀ ପାଖରେ ପହଞ୍ଚିଲା। ଲୁଚିଲା ମନ୍ଦିର ଦାଲାନ ପଛରେ। କିନ୍ତୁ କଚନା ପହଞ୍ଚିଗଲା। ପୋଖରୀ ଉପରେ ଭାସୁଥିଲା। ଯୁବକ ଆତୁରତାରେ ଧୂପ ଜଳାଇଲା। ଦେବୀଙ୍କର ନାମ ମନେ କଲା। ତାହାର ଲୋକରେ ସୁବର୍ଣ୍ଣ ଆଲୋକ ପଡ଼ିଲା ଏବଂ କଚନା ପଛକୁ ହଟିବାକୁ ଲାଗିଲା। ସେ ଆଲୋକ ବଢୁଥାଉଥିଲା। କଚନାର ଶରୀର ଧୂଆଁ ହେଇ ହୋଇ ହଳେଇଗଲା। ରାତି ପୁଣି ଶାନ୍ତ ହେଇଗଲା। ପରଦିନ ସକାଳେ ଗାଁ ଲୋକେ ଯୁବକଙ୍କ କାହାଣୀ ଶୁଣି ଅବାକ। କିଛିବେଳେ ସେମାନେ ଶୁଣିଲେ କଚନା ପୁଣି ଆସିପାରେ, କିନ୍ତୁ ମନ୍ଦିରର ଆଲୋକକୁ ଦେଖି ସେ ହଟିଯାଏ। ତେଣୁ ଆଜି ପର୍ଯ୍ୟନ୍ତ ଗାଁ ଲୋକେ କହନ୍ତି, ରାତି ଦେଉଢ଼ା ପରେ ପୁରୁଣା ଘର ପାଖରେ ଯାଇନା, କଚନା ଗଛ ଉପରୁ ଦେଖୁଛି।